ଚୀନର ଆପ୍ ବିରୁଦ୍ଧରେ ଡିଜିଟାଲ ଷ୍ଟ୍ରାଇକ୍ରେ ଚୀନକୁ ଲାଗିଲା ଚୋଟ। ନିଜ ଦେଶରେ ଆପ୍ଗୁଡ଼ିକୁ ଭାରତ ବ୍ୟାନ୍ କରିବା ପରେ ଚୀନର ଉଦ୍ବେଗ। ଚୀନର କମ୍ପାନୀଗୁଡ଼ିକର ବ୍ୟାପକ କ୍ଷତି ହେଉଥିବା ନେଇ ସ୍ୱୀକାର କଲା ଚୀନ। ଚୀନର ବିଭିନ୍ନ ଆପ୍ ବିରୁଦ୍ଧରେ ଭାରତ ସରକାର କରିଥିବା ଡିଜିଟାଲ ଷ୍ଟ୍ରାଇକ୍ର ଚୋଟର କଡ଼ା ପ୍ରଭାବ ଚୀନ ଉପରେ ଦେଖିବାକୁ ମିଳିଛି। ଭାରତ ସରକାର ନିରାପତ୍ତା କାରଣ ଦର୍ଶାଇ ଚୀନର କିଛି ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିବା ପରେ ଏହି ନିଷ୍ପତ୍ତିକୁ ନେଇ ଚୀନ ସରକାରୀ ଭାବରେ ଉଦ୍ବେଗ ପ୍ରକାଶ କରିଛି। ଚୀନ ପ୍ରଥମଥର ପାଇଁ ସ୍ୱୀକାର କରିଛି ଯେ ଭାରତ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଚୀନର କମ୍ପାନୀଗୁଡ଼ିକର ସ୍ୱାର୍ଥହାନି ଘଟିବ। ଭାରତ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପରେ ଚୀନ ସରକାରୀ ଭାବେ ତା'ର ପ୍ରତିକ୍ରିୟା ଦେଇଛି। ଚୀନର ବାଣିଜ୍ୟ ମନ୍ତ୍ରଣାଳୟର ପ୍ରବକ୍ତା ଗାୟୋ ଫେଙ୍ଗ ଏହି ପ୍ରସଙ୍ଗ ଉପରେ କହିଛନ୍ତି ଯେ ଭାରତ ସରକାରଙ୍କର ଏହି ନିଷ୍ପତ୍ତି ଠିକ୍ ନୁହେଁ ଓ ଏହାଦ୍ୱାରା ଚୀନର ସ୍ୱାର୍ଥ ବାଧିତ ହେବ। ସେ କହିଛନ୍ତି ଯେ ଏହି କଟକଣା ଚୀନର କମ୍ପାନୀଗୁଡ଼ିକର ଆଇନଗତ ଭାବେ ଠିକ୍ ଥିବା ଅଧିକାରୀ ଓ ସେମାନଙ୍କ ସ୍ୱାର୍ଥ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ସେ ଆହୁରି କହିଛନ୍ତି ଯେ ଚୀନର କମ୍ପାନୀମାନଙ୍କ ବିରୁଦ୍ଧରେ ଏହିପରି କଟକଣା ଭାରତ ସରକାର ପ୍ରଥମଥର ପାଇଁ ଲଗାଇ ନାହିଁ। ଗତ କିଛି ସମୟ ଧରି ଭାରତ ଏପରି ପଦକ୍ଷେପ ଗ୍ରହଣ କରୁଛି। ସେ କହିଛନ୍ତି ଯେ ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ଚୀନ କାମ କରିବ ଓ ଏହାର ରାସ୍ତା ବାହାର କରିବ। ସେ କହିଛନ୍ତି ଯେ ଚୀନ ଭାରତ ସହ ଆର୍ଥିକ ଓ ବାଣିଜ୍ୟ ଦୃଷ୍ଟିରେ ଭଲ ସମ୍ପର୍କ ଚାହେଁ। ଉଭୟ ଦେଶ ମଧ୍ୟରେ ଆର୍ଥିକ ସହଯୋଗ କ୍ଷେତ୍ରରେ କିପରି ଗତିଶୀଳତା ରହିବ ତାହା ଚୀନ ଚାହୁଁଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ କିଛି ଦିନ ତଳେ ଭାରତ ସରକାର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରଭାବିତ ହେଉଥିବା ଦର୍ଶାଇ ଚୀନର 54 ଆପ୍ ଉପରେ କଟକଣା ଲଗାଇବାକୁ ଘୋଷଣା କରିଥିଲେ। ଏହା ପୂର୍ବରୁ ମଧ୍ୟ ଭାରତ ସରକାର ଗତ ବର୍ଷ ଜୁନ୍ ମାସରେ ଭାରତରେ ବ୍ୟାପକ ଭାବେ ବ୍ୟବହାର କରାଯାଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଯେପରିକି ଟିକ୍ଟକ୍, ବି ଚାଟ୍, ହେଲୋ ଭଳି 68 ଆପ୍କୁ ପ୍ରତିବନ୍ଧିତ କରିଦେଇଥିଲା। ସେତେବେଳେ ଭାରତର ଗୁଇନ୍ଦା ସଂସ୍ଥାମାନେ ଏହି ଚୀନର ଆପ୍ଗୁଡ଼ିକର ବ୍ୟବହାର କାରଣରୁ ନିରାପତ୍ତା ବାଧିତ ହେଉଥିବା ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଏହି ଗୁଇନ୍ଦା ଏଜେନ୍ସିମାନେ ସେତେବେଳେ କହିଥିଲେ ଯେ ଏହି କମ୍ପାନୀମାନେ ଭାରତୀୟ ୟୁଜର୍ସମାନଙ୍କ ଡାଟାକୁ ଏକତ୍ର କରି ଏହାର ଦୁରୁପଯୋଗ ହେବାର ଆଶଙ୍କା ରହିଛି ବୋଲି ସେମାନେ କହିଥିଲେ। ଏହାପରେ ଭାରତ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।